ଦୀର୍ଘ ଦିନର ବ୍ୟବଧାନ ପରେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗର କାର୍ଯ୍ୟାଳୟରେ ନୂତନ ଅଧିକାରୀ ଭାବେ ଯୋଗଦେଲେ କେଶବ ଚନ୍ଦ୍ର ନାୟକ। ଏଠାରେ ପ୍ରକାଶ ଥାଉ କି ବିଗତ ଦିନରେ ବହୁ ଚର୍ଚ୍ଚିତ ଭୂତଗାଡ଼ି ମାମଲାରେ ଜଡ଼ିତ ଥିବା ପୂର୍ବତନ ଆରଟିଓଙ୍କ ନିଲମ୍ବିତ ପରେ ଏହି ପଦବୀଟି ଖାଲି ଥିଲା। ଚଣ୍ଡିଖୋଲ ଆରଟିଓ ଉପରେ ନିର୍ଭର କରୁଥିବା ବହୁ ଜନସାଧାରଣ ସେମାନଙ୍କ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଫଳରେ ଅନ୍ୟ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିଲେ। ଏବେ ଆଉ ସେ ସମସ୍ୟା ରହିବ ନାହିଁ, ଯାହାର ଯାହା କାମ ଅଛି ତାହା ହୋଇଯାଉଛି ବୋଲି କହିଛନ୍ତି ଗାଡ଼ି ମାଲିକ। ଚଣ୍ଡିଖୋଲ ଆରଟିଓକୁ ମୁଁ ଆସିଛି ମୋର ଓନରସିପ୍ ଟ୍ରାନ୍ସଫର ପାଇଁ, ତାକୁ ପ୍ରୋସେସ୍ ହେଇଯାଇଛି। ବର୍ତ୍ତମାନ ଆରଟିଓ ଅଫିସ୍ ଯାଉଛି ସାର୍ଙ୍କ ପାଖରେ ଠିଆ ହେଇକି ଯେଉଁ ଠିଆ ହେଇକି ଯେଉଁ ସିଗ୍ନେଚର୍ଟା ହୁଏ ସେଇଟାକୁ ଇଏ କଲା ପରେ ମୋର ଓନରସିପ୍ ଟ୍ରାନ୍ସଫର ହେଇଯିବ ଟ୍ରକ୍ର, 10 ଚକା ଟ୍ରକ୍, 8 ଚକା ଟ୍ରକ୍ର ଯେଉଁଟା ମାଇନ୍ସରେ ଚାଲିଛି ତାରି ଓନରସିପ୍ ଟ୍ରାନ୍ସଫର କରିବା। କେଳାଙ୍କାରୀ ବାବଦରେ ତ ମୁଁ ଅବଗତ ନୁହଁ, କିନ୍ତୁ ଆମେ ଯେଉଁ ଏବେ ଆସିକି କଲୁ ଆମର ଠିକ୍ କାମ ହେଇପାରୁଛି, କିଛି ଅସୁବିଧା ନାହିଁ। ସକାଳେ ଆସିଥିଲେ ଏବେ ପାଇଯିବ, ଆଉ ଅଧଘଣ୍ଟା ସରିଗଲା ପଳେଇବ, ଠିକ୍ଠାକ୍ ଅଛି। କିଛି ନୂତନ ଆରଟିଓ କେଶବ ଚନ୍ଦ୍ର ନାୟକ କହିଛନ୍ତି ଯେ ବିଗତ ଦିନରେ ଚଣ୍ଡିଖୋଲ ଆରଟିଓରେ ହୋଇଥିବା ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେବେ, ଆଉ ବର୍ତ୍ତମାନ କୋଭିଡ୍ କଟକଣା ପାଇଁ କମ୍ ସଂଖ୍ୟାରେ ଲୋକମାନେ ଆସନ୍ତୁ, ଯଦି ସେମିତି ଜରୁରୀ କାର୍ଯ୍ୟ ନାହିଁ ତେବେ ଆସନ୍ତୁ ନାହିଁ, ରାଜ୍ୟ ସରକାରଙ୍କୁ କୋଭିଡ୍ ଯୁଦ୍ଧରେ ସାହାଯ୍ୟ କରନ୍ତୁ। ଦେଖନ୍ତୁ ଅମାନିଆ ପାଇଁ ପ୍ରକୃତିରେ ଅଫିସ୍ ମ୍ୟାଟର ଉପରେ ଆମେ କମ୍ପ୍ଲିଟଲି ଷ୍ଟ୍ରିକ୍ଟ କରିଛୁ, ବୋଥ୍ ସାଇଡ୍ ଆମେ ଗ୍ରିଲ୍ ସବୁ ଅଫିସ୍ ଚାରିପାଖ ଆମେ ସେଫ୍ଟି ଇଏ ରଖିଛୁ, ତେଣୁ ଲୋକଙ୍କୁ ବି ଆମେ କହୁଛୁ ଆପଣମାନେ ଯେତେ ପାରିବେ କମ୍ ସଂଖ୍ୟାରେ ଆସି ଅଫିସ୍ ରୁହନ୍ତୁ, ସେଫ୍ଟି ଫ୍ୟାକ୍ଟର ଉପରେ ଆମେ ଧ୍ୟାନ ଦେଉଛୁ। ଏବେ ଦେଖିବାକୁ ବାକି ରହିଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବିଗତ ଦିନର ଭୂତଗାଡ଼ି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇବାରେ କେତେ ସଫଳ ଆଣୁଛନ୍ତି ନୂତନ ଆରଟିଓ କେଶବ ଚନ୍ଦ୍ର ନାୟକ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଚଣ୍ଡିଖୋଲରେ ମହାଚର୍ଚ୍ଚିତ ଭୂତଗାଡ଼ି କେଳଙ୍କାରୀ ମାମଲାରେ ଆରଟିଓ ପଦବୀ ଖାଲି ରହିଥିବା ବେଳେ ଏବେ ନୂତନ ଆରଟିଓ ଭାର ନେଲା ପରେ ଚଳଚଞ୍ଚଳ ହୋଇ ଉଠିଛି ଚଣ୍ଡିଖୋଲ ଆରଟିଓ କାର୍ଯ୍ୟାଳୟ। ଆଗକୁ ଦେଖିବାକୁ ବାକି ରହିଲା କେମିତି ସେ ଦୁର୍ନୀତିକୁ ରୋକିପାରୁଛନ୍ତି, ତାହା ଆମକୁ ଦେଖିବାକୁ ବାକି ରହିଲା। ଯାଜପୁର ବର୍ଷଣାରୁ ଜ୍ଞାନ ରିପୋର୍ଟ, କାମିଆବ ଟିଭି।